हेलो फ्रेंड्स, स्वागत करुच्छी मु आपण मानक समस्त को ओएसएससी हेल्प रो आउ एक वीडियो रे। ओएसएससी सीजीएल एप्लीकेशन प्रोसेस स्टार्ट हो सारी ऑलरेडी आउ होई पारे आपण मानक मधुर बहुत जण ऑलरेडी अप्लाई करी सारी थिबे आउ एमिति भी लोक अछन्ती जो माने अप्लाई करी नाहंती। ठीक अछि, समस्त को मन रे गोटे डाउट जे एते गुडा पोस्ट अछि ता भितरे ता माने बेस्ट पोस्ट कोटा पोस्ट प्रेफरेंस केमथि देबे। ठीक अछि, ए वीडियो ता पे से मानक पाई। ओके, जो मैंने भी टिके भी कन्फ्यूज अच्छा पोस्ट प्रिफरेन्स कौन एमितिया वीडियो तो मैंने 10-20 ऑलरेडी देखी सारी थे, बट तथा आप डिसाइड कर पार ना पोस्ट प्रिफरेन्स केमी देते हैं आपंत एप्लाय भी कर नए तो एप्लाय करवा पूर्व जो मैंने भी करना तो मुझे रिक्वेस्ट करी एप्लाय करवा पूर्व यही वीडियो थरुटे निश्चय देखु लास्ट पर्यटन देखु सब पोस्ट मेरिट डिमेरिट सब बतईदेवी जेमती केत मैंने फिल्ड वर्क पसंद नुह तो फिल्ड वर्क जहाँ को पसंद नुह से मैंने को पोस्ट उपर चॉइस देवे जमी आपन को फिल्ड वर्क करने को पड़वनी जेहतु ओएससी सीजीएल रे सब टाइप रो जॉब अच्छी फिल्ड वर्क वाला अच्छी डेस्क जॉब अच्छी किसीटा पोस्ट एमती अच्छी जो थे प्रमोशन शीघ्र मिल कि पोस्ट एमती अच्छी जो थे प्रमोशन बहुत स्लो सैलरी को पोस्ट टे अधिक मिल को पोस्ट मैंने सैलरी टिके कम कंपेयर करवा जो सब जिनस डिस्कस करवा फ्रेंड्स भल पोस्टिंग जगह कौन मिल से जिनस भी डिस्कस करवा से सब कनसीडर करके ये लिस्टा बनाई आशा करपाई हेल्पफुल रुँ थे कहीदे सब डाउट आप क्लीयर हो पोस्ट प्रिफरेन्स रिलेटेड तो भिड को जरूर लास्ट पर्यटन देखु। ओके, चलते भिड स्टार्ट करवा तो सबुठ फास्ट देखु भल जब जदि आम कह बेस्ट पोस्ट जदि कह पा मन में किटा क्राइटेरिया था जोटा कि भल जब ना खराब जब से डिसाइड करे। ओके, जमती किसी जन को ना डेस्क जब पसंद लगे से मैंने ऑफिस वर्क से ऑफिस की जी काम करेंगे आसवे पांच सेमती दरकार था फिल्ड वर्क पसंद नुह ओएसएससी रे दीटा जाक अच्छी डेस्क जब कम्प्लीट वाला अच्छी फिल्ड जब वाला अच्छी बुझीपाले जो थे हेवी फील्ड वर्क लगे से भी अच्छी बुझेना तो से मैंने जिनस कनसीडर करवा जी कौ पोस्ट भल हम पोस्टिंग जमी कि रूराल पोस्टिंग पसंद लगे किसी जन को मैंने निजर नेटिव जगार पोस्टिंग दरकार बुझीपाले किसी जन को आम भल भल टाउन रे पोस्टिंग दरकार। ओके, तो देखो से सब कनसीडर करवा आम देखा कौ पोस्ट रे आपनो नेटिव जगह रे भी पोस्टिंग पाई परिवे। ओके, को पोस्ट भलो टाउन रे पोस्टिंग पाई परिवे को पोस्ट रे सैलरी टिके अधिक पाइबे बाकी पोस्ट कंपेयर रे वर्क प्रेशर देखो तो बहुत पिला त माने कोन करंती निजर प्रिपरेशन कंटिन्यू रखिया पई चाहंती जॉब पाइला परे भी से माने निजर प्रिपरेशन कंटिन्यू करिया पई चाहंती तो से माने चाहंती जे वर्क प्रेशर कम रहो वर्क प्रेशर कम को पोस्ट रे रहइबो। ठीक अछि, से जिंस आपन को बते देबी देन प्रमोशन को पोस्ट रे इजी इजी नुह शीघ्र प्रमोशन टिके पाइबे आउ को पोस्ट रे टिके टाइम लागबो बुझेला ओडिसा रे अनफॉर्चूनेटली सब पोस्ट रे प्रमोशन टिके स्लो बट स्टिल किछटा पोस्ट अछि जोथरे आपण प्रमोशन शीघ्र शीघ्र पाइ परिबे से सब जिन सब आपण को ए वीडियो रे बते देबे। ओके, चल तो स्टार्ट देखंतु सबुड फर्स्ट सैलरी कथा जी डिस्कस करवा देखु ग्रुप बी पोस्ट रो सैलरी ऑलमोस्ट सेम सब पोस्ट पाई बेसिक पे 35,400 डीएचआर सब मिसेबे टोटल ग्रॉस हो 55,000-56,000 ग्रॉस सैलरी रु आप एनपीएस आउ अन्य डिडक्शन हला परे आप 49,000-50,000 पाखापाखी इनहैंड सैलरी पाइबे। ठीक अछि, किछटा पोस्ट अछि जेमती ऑडिटर सेथिरे आप एक्स्ट्रा त माने एक्स्ट्रा नो एक्स्ट्रा अलाउंसेस अछि जहाँपाई याठ टिके आपंकर सैलरी अधिक रहइबो ऑडिटर रे बुझेला सेटा को भी ऑडिटर हे थांतो आपण देन आमे जदि कहिबा ग्रुप सी पोस्ट कथा ग्रुप सी रे आपण जानछंती 19,900 आपंकर बेसिक पे आ सेथिरे इनहैंड सैलरी पाखा पाकी 27 रु 28,000 पाखा पाकी आपंकर इनहैंड सैलरी से पोस्ट रे पाइबे जूनियर असिस्टेंट पोस्ट सब बुझेला। ठीक अच्छे, चलतु सब फैक्टर जो जो फैक्टर मुझे कहली से सब कनसीडर करी मुझे जो लिस्टा बनी मुझे आपको देखेबि आपड़ से माइनर चेंजेस करें निज इच्छा जेहेतु जानते क्या डेस्क जॉबटा बहुत इम्पोर्टेंट तो क्या मैंने वर्क प्रेशर बहुत इम्पोर्टेंट। ठीक अच्छे, कम वर्क प्रेशर बहुत इम्पोर्टेंट
କାହା ପାଇଁ ପ୍ରମୋସନ ବହୁତ ଇମ୍ପୋର୍ଟାଣ୍ଟ, ତ ସବୁ ଜିନିଷ କନସିଡର କରିକି ମୁଁ ଲିଷ୍ଟ ତ ବନେଇଛି, କିନ୍ତୁ ଆପଣଙ୍କ ପାଇଁ କୋଉଟା ଉପର ତଳ ହେଇପାରେ ଆପଣ ନିଜ ଚଏସ୍ ହିସାବରେ ସେ ପୋଷ୍ଟକୁ ଉପରକୁ ନା ତଳକୁ ତାମାନେ କରିପାରିବେ। ଓକେ, ଷ୍ଟାର୍ଟ କରିବା। ଆପଣ ସବୁ ଭିଡ଼ିଓ ବହୁତ ଯେତେ ବି ଭିଡ଼ିଓ ଦେଖନ୍ତୁ ସମସ୍ତେ ଆକ୍ଟୋ ନହେଲେ ଅଡିଟରକୁ ଫାର୍ଷ୍ଟରେ ରଖୁଛନ୍ତି, ଠିକ୍ ଅଛି। ମୁଁ ବି କହୁଛି ଫ୍ରେଣ୍ଡସ୍, ଆକ୍ଟୋକୁ ମୁଁ ବି ଫାର୍ଷ୍ଟରେ ରଖିବି ପୋଷ୍ଟ ପ୍ରିଫରେନ୍ସ ହିସାବରେ। ଓକେ, ଏଇଟା ଗୋଟେ ଭଲ ଜବ୍, ପ୍ରମୋସନ ବହୁତ ଭଲ, ଭଲ ପୋଷ୍ଟକୁ ଆପଣ ଯାଇପାରିବେ ପ୍ରମୋସନ ହେଇକି, ଠିକ୍ ଅଛି, ଶୀଘ୍ର ପ୍ରମୋସନ ପାଇପାରିବେ। ଆଣ୍ଡ ଏଥିରେ ଯଦି ଡିମେରିଟ୍ କଥା କହିବା, ଆକ୍ଟୋରେ ଡିମେରିଟ୍ଟା କ'ଣ, ଆକ୍ଟୋରେ ଡିମେରିଟ୍ ହେଲା ଏଥିରେ ଫିଲ୍ଡ ୱାର୍କ ବି ଅଛି, ଫିଲ୍ଡ ୱାର୍କ ବି ଅଛି, ପ୍ଲସ୍ ୱାର୍କ ପ୍ରେସର ବି ଅଛି। ଓକେ, ଏଇଟା ଇଜି ଜବ୍ ନୁହଁ, ୱାର୍କ ପ୍ରେସର ଟିକେ ରହିବ ଆପଣଙ୍କର, ବୁଝିଲା। ଏଇଟା ହେଲା ଡିମେରିଟ୍, ଅଦରୱାଇଜ୍ ତାମାନେ ଆକ୍ଟୋ ବହୁତ ଭଲ ପୋଷ୍ଟ, ପ୍ରମୋସନ ପାଇକି ଆପଣ ବହୁତ ଭଲ ପୋଷ୍ଟକୁ ଯାଇପାରିବେ ଏଇଥିରେ। ଆଣ୍ଡ ଏଇଟା ମୋ ହିସାବରେ ଆପଣ ନମ୍ବର ୱାନ୍ ରଖିବା କଥା, ଠିକ୍ ଅଛି। କିନ୍ତୁ ଯାହାକୁ ଫିଲ୍ଡ ୱାର୍କ ପସନ୍ଦ ନୁହଁ ସେମାନେ ଏହାକୁ ତଳକୁ ଆଣିପାରିବେ, ଫିଲ୍ଡ ୱାର୍କ ହଉ ୱାର୍କ ପ୍ରେସର ବେଶୀ ଯାହାକୁ ଦରକାର ନୁହଁ। ବହୁତ ଜାଗାରେ ଆପଣ ଦେଖିଥିବେ ଅଡିଟରକୁ ଫାର୍ଷ୍ଟ ରଖନ୍ତି, ଅଡିଟର ଗୋଟେ ବହୁତ ଭଲ ପୋଷ୍ଟ ମୁଁ କହୁଛି, ଠିକ୍ ଅଛି, ଅଡିଟର ଗୋଟେ ବହୁତ ଭଲ ପୋଷ୍ଟ। ଆଉ ମୁଁ ଅଡିଟରକୁ ସେକେଣ୍ଡରେ ରଖୁଛି ଆକ୍ଟ ପରେ। କିନ୍ତୁ ଅଡିଟର ଦେଖନ୍ତୁ ଆପଣ, ଏଇଠି ବହୁତ ଗୁଡ଼ାଏ ତାମାନେ ଡିପାର୍ଟମେଣ୍ଟର ପୋଷ୍ଟ ଅଛି, ୟା ଭିତରେ ତାମାନେ କୋଉଟା ଭଲ କେମିତି ଜାଣିବେ? ଦେଖନ୍ତୁ ପୋଷ୍ଟିଂ ହିସାବରେ ଯଦି ଦେଖିବା, ଟ୍ରେଜେରି ଆଉ ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟରେ ଯଦି ଆପଣ ଅଡିଟର ହେଲେ ତାହେଲେ ଭଲ ଜାଗାରେ ଟିକେ ଆପଣଙ୍କର ପୋଷ୍ଟିଂ ହେବ, ବୁଝିଲ, ଭଲ ଜାଗାରେ ପୋଷ୍ଟିଂ ହେବ, ବ୍ଲକ ତାମାନେ ଡିଷ୍ଟ୍ରିକ୍ଟ ହେଡ୍ ଯୋଉ ଅଛି ହେଡକ୍ୱାର୍ଟର ସବୁ ସେମିତି ଭଲ ଭଲ ଜାଗାରେ, ଓକେ, ମ୍ୟୁନିସିପାଲ ଏରିଆ ସବୁରେ ସେମିତି ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। ପୋଷ୍ଟିଂ ଦୃଷ୍ଟିକୋଣରୁ ଅଡିଟର ଭିତରେ ମ୍ୟୁନିସିପାଲିଟି ଓ ଟ୍ରେଜେରୀକୁ ଆଗରେ ଦେଇପାରିବେ ଆପଣ, ବାକି ସବୁ ଆପଣ ଏ LFA ହେଲା ଯୋଉ ଲୋକାଲ ଫଣ୍ଡ ଅଡିଟ, ମାଇନ୍ସ ହେଲା ଯୋଉ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହେଲା ଯୋଉ, କୋଅପରେଟିଭ ସୋସାଇଟି ହେଲା, ଏଇଟା ନିଜ ଇଚ୍ଛା ଅନୁସାରେ ଆପଣ ଚଏସ୍ ଦେଇପାରିବେ। ଓକେ, ଆଉ ଯଦି ପୋଷ୍ଟିଂ ପାଇଁ ଆପଣ ସେତେ ତାମାନେ ମାଇଣ୍ଡ କରୁନାହାନ୍ତି, ତାମାନେ ଭଲ ଜାଗାରେ ଆପଣଙ୍କୁ ପୋଷ୍ଟିଂ ନହେଲେ ବି ଚଳିବ, ଭଲ ଜାଗା ଇନ୍ ଦ ସେନ୍ସ ମୁଁ କହୁଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କି ବଡ଼ ବଡ଼ ଟାଉନ୍ ଆପଣ ଚାହୁଁନାହାନ୍ତି, ଆଉ ଆପଣ ନିଜର ଏରିଆରେ ବି ପୋଷ୍ଟିଂ ଚାହୁଁଛନ୍ତି, LFA ରଖନ୍ତୁ, ଲୋକାଲ ଫଣ୍ଡ ଅଡିଟ, ଏଇଥିରେ ଆପଣ ନିଜ ଏରିଆରେ ବି ପୋଷ୍ଟିଂ ପାଇପାରିବେ, ଠିକ୍ ଅଛି। ଆଉ ଅଡିଟର ନିଜ ଏରିଆରେ ବହୁତ ପାୱାରଫୁଲ ପୋଷ୍ଟ, ବୁଝିଲା, ବହୁତ ଭଲ ପୋଷ୍ଟ ସେଇଟା। ଅଡିଟରର ଗୋଟେ ଡିମେରିଟ୍ ବି ଅଛି, ମୁଁ ଆପଣଙ୍କୁ ସେଇଟା ଆଗରେ ବତେଇବି। ଏବେ ଚାଲନ୍ତୁ ଯିବା ଥାର୍ଡ ଅପସନକୁ, ଫାର୍ଷ୍ଟ ଆକ୍ଟୋ, ସେକେଣ୍ଡ ଅଡିଟର। ଓକେ, ଥାର୍ଡ ଯିବା, ଗୋଟେ ଜିନିଷ ମୁଁ କହିଦେଉଛି, ଏଇ ସବୁ ପୋଷ୍ଟ ପାଇଁ ମୁଁ ସେପାରେଟଲି ଗୋଟେ ଗୋଟେ ଭିଡିଓ ବି ବନେଇବି ଆପଣ, ସେଥିରେ ତାମାନେ କମ୍ପ୍ଲିଟ୍ ମେରିଟ, କମ୍ପ୍ଲିଟ୍ ଡିମେରିଟ, ଜବ୍ ପ୍ରୋଫାଇଲ, ପ୍ରମୋସନ, ଠିକ୍ ଅଛି, ସବୁ ଜିନିଷ ସେ ଭିଡିଓରେ ସବୁରେ ପାଇବେ। ମୁଁ ଚେଷ୍ଟା କରିବି ତାମାନେ ଡେଲି ଦୁଇ ଦୁଇଟା ପୋଷ୍ଟ ପାଇଁ ତାମାନେ ଭିଡିଓ ଶୀଘ୍ର ଶୀଘ୍ର ଆଣିବି, ଯେମିତି ଆପଣ ଆପ୍ଲାଏ କରିବା ପୂର୍ବରୁ ସେସବୁ ଭିଡିଓ ଦେଖିକି ଆପଣ ଗୋଟେ ଭଲ ଡିସିଜନ ନେଇପାରିବେ ନିଜ ପାଇଁ କୋଉଟା ଭଲ ଯେ, ବୁଝିଲା। ଦେଖନ୍ତୁ ତାପରେ ନେକ୍ସଟ ମୁଁ ତାମାନେ ଲିଷ୍ଟ ଯଦି କହିବି ତାହେଲେ ମୋ ହିସାବରେ ନେକ୍ସଟ ଭଲ ପୋଷ୍ଟ ହେଲା ଇନ୍ସପେକ୍ଟର ଅଫ୍ ସପ୍ଲାଇଜ। ଓକେ, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ ଗୋଟେ ଭଲ ପୋଷ୍ଟ, 110ଟା ଭ୍ୟାକେନ୍ସି ଅଛି, ଆଉ ଭଲ ପ୍ରମୋସନ ଏଇଠି ଆପଣ ପାଇପାରିବେ। ଓକେ, ଦେନ୍ ଯଦି ମୁଁ କହିବି ତାହେଲେ ଭଲ ପୋଷ୍ଟ ହେଲା ଆମର GPEO, GPEO ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର, 87ଟା ପୋଷ୍ଟ ଅଛି, ଆଉ ଏଥିରେ ଆପଣଙ୍କର ଫିଲ୍ଡ ୱାର୍କ ବହୁତ କମ୍, ଓକେ, ନେଗ୍ଲିଜିବଲ। ଆଣ୍ଡ ଆପଣ GPO ଯେତେବେଳେ ହେବେ ଆପଣ ଭଲ ଜାଗାରେ ପୋଷ୍ଟିଂ ପାଇବେ, ବ୍ଲକ ସବୁରେ ପୋଷ୍ଟିଂ ପାଇବେ ଆପଣ, ବୁଝିଲା, ବ୍ଲକରେ ଆପଣଙ୍କର କାମ, ଆଉ ଏଥିରେ ପ୍ରମୋସନ ହେଇକିନା ଆପଣ ABDO ହେଇପାରିବେ, ଓକେ, ଆସିଷ୍ଟାଣ୍ଟ BDO। BDO ଗୋଟେ ଗ୍ରୁପ୍ ଏ ପୋଷ୍ଟ ଆପଣ ଜାଣିଛନ୍ତି, ବୁଝିଲା, ବିଡିଓ ଗୋଟେ ଗ୍ରୁପ୍ ଏ ପୋଷ୍ଟ, ତ ଆପଣ ଏ ବିଡିଓ ହେଇପାରିବେ, ଆସିଷ୍ଟାଣ୍ଟ ବିଡିଓ ହେଇପାରିବେ, ବୁଝିପାରିଲେ। ତ GPO ସେଇ ଦୃଷ୍ଟିକୋଣରୁ ଗୋଟେ ବହୁତ ବଢିଆ ପୋଷ୍ଟ, ତ ମୁଁ ଥାର୍ଡରେ ରଖିଥିଲି ଆମର ଇନ୍ସପେକ୍ଟର ଅଫ୍ ସପ୍ଲାଏକୁ, ଫୋର୍ଥରେ ରଖିଛି ଆମର GPEO କୁ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର, ବୁଝିଲା। ତ ଫୋର୍ଥ ଚାରିଟା ଗଲା, ଚାରିଟା ପରେ ନେକ୍ସଟ ଭଲ ପୋଷ୍ଟ ହେଲା ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି। ଦେଖନ୍ତୁ କିଛି ଜଣଙ୍କୁ ନା ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି ତାମାନେ ଭଲ ପୋଷ୍ଟ ଲାଗେ, ସେମାନେ ତାମାନେ ଉପରେ ଫାର୍ଷ୍ଟ ପ୍ରିଫରେନ୍ସ ବି ଦେଇଛନ୍ତି, ଏମିତି କିଛି କିଛି ପିଲା ଅଛନ୍ତି ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟିକୁ, ଠିକ୍ ଅଛି। GPEO ଆଉ ଆମର
ଇନ୍ସପେକ୍ଟର ଅଫ୍ କୋପରେଟିଭ ସୋସାଇଟି, ଏଇ ଦୁଇଟାରେ ୱାର୍କ ପ୍ରେସର ଟିକେ କମ୍, ଠିକ ଅଛି, ୱାର୍କ ପ୍ରେସର ଟିକେ କମ୍ ଏଜ୍ କମ୍ପେୟାର୍ଡ ଟୁ ଅଡିଟର କି ଆକ୍ଟୋ, ବୁଝିହେଲା। ଆଉ ଆପଣ ଯଦି ତାମାନେ ଏଇ ତିନିଟା ସରି ଇନ୍ସପେକ୍ଟର ଅଫ୍ କୋପରେଟିଭ ସୋସାଇଟିର ତିନିଟା ତାମାନେ ଡିପାର୍ଟମେଣ୍ଟ ଅଛି, ୟା ଭିତରୁ କୋଉଟା ଉପରେ ଦେବା ପାଇଁ ଜାଣିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଦେଖନ୍ତୁ ରେଜିଷ୍ଟ୍ରାର ଅଫ୍ କୋପରେଟିଭ ସୋସାଇଟି 59 ଭ୍ୟାକେନ୍ସି ଯୋଉ ଅଛି ଏଇଟା ଉପରେ ଦେବେ, ବାକି ଦୁଇଟା ରାଣ୍ଡମଲି କୋଉଠି ବି ଦେଇପାରନ୍ତି, ବୁଝିହେଲା। ତ ଇଏ ହେଲା ଆପଣଙ୍କର କେତେ, ଇଏ ହେଲା ତିନ, ସରି ଇଏ ହେଲା ତିନ, ଇଏ ହେଲା ଚାର, ଇନ୍ସପେକ୍ଟର ଅଫ୍ କୋପରେଟିଭ ସୋସାଇଟି ହେଲା ପାଞ୍ଚ, ପାଞ୍ଚ ନମ୍ବରରେ ଏଇଟା ଦେବେ, ବୁଝିହେଲା। ଦେନ୍ ବାକି ରହିଲା ଦେଖନ୍ତୁ ଜେସିଓ, ଜେଇଓ, ସରି ଇନ୍ସପେକ୍ଟର ଅଫ୍ କୋପରେଟିଭ ସୋସାଇଟିରେ ଗୋଟେ ଜିନିଷ ମୁଁ କହିବା ଭୁଲିଗଲି, ଏଥିରେ ଫିଲ୍ଡ ୱାର୍କ ଇନଭଲ୍ଭ ଅଛି, ଫିଲ୍ଡ ୱାର୍କ ଇନଭଲ୍ଭ ଅଛି ବଟ୍ ୱାର୍କ ପ୍ରେସର କମ୍, ଆପଣ ପ୍ରିପେରେସନ କରିପାରିବେ ସାଇଡ୍ ବାଇ ସାଇଡ୍ ଅନ୍ୟ ଅନ୍ୟ ଜବ୍ ପାଇଁ, ଜିପିଓରେ ବି ଆପଣ ଅନ୍ୟ ଜବ୍ ପାଇଁ ପ୍ରିପେରେସନ କରିପାରିବେ, ଆପଣଙ୍କୁ ଟାଇମ୍ ମିଳିଯିବ। ଦେନ୍ ଜେସିଓ, ଜେଇଓ ଦେଖନ୍ତୁ ମୁଁ କହିବି ଜେଇଓ ଆପଣ ଉପରେ ଦେବେ, ଜେଇଓ ମାନେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଯୋଉ, ଏଇଟା ବି ଗ୍ରୁପ୍ ବି ପୋଷ୍ଟ, ଆଉ 26ଟା ଭ୍ୟାକେନ୍ସି ଅଛି, ଭଲ ଜାଗାରେ ଆପଣ ପୋଷ୍ଟିଂ ପାଇବେ, ଠିକ ଅଛି, ଏମ୍ପ୍ଲୟମେଣ୍ଟ ଅଫିସର ଯୋଉ ଥାଏ ସେଇଥିରେ ପୋଷ୍ଟିଂ ପାଇବେ, ବହୁତ କାମ୍ ଆଣ୍ଡ କୁଲ୍ ଜବ୍, ଏଇଟା ଆପଣଙ୍କର ଟେନସନ୍ ଭେନସନ୍ ନାହିଁ, ଅଫିସ ଜବ୍ ପୁରା ଡେସ୍କ ଜବ୍ କମ୍ପ୍ଲିଟ, ଆରାମସେ ୱାର୍କ ପ୍ରେସର କମ୍, ଭଲସେ ଆପଣ ନେକ୍ସଟ ଜବ୍ ପାଇଁ ପ୍ରିପାରେସନ କରିପାରିବେ। ପ୍ରମୋସନ କଥା ଯଦି କହିବା, ଇଏ ଜୁନିୟର କରେକ୍ସନାଲ ଅଫିସର କି ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର, ଦୁଇଟାରେ ପ୍ରମୋସନଟା ଟିକେ ସ୍ଲୋ, ବଟ୍ ଆପଣ କାମ୍ ଆଣ୍ଡ କୁଲ୍ ଜବ୍, ଦୁଇଟା ଯାକ ଅଫିସ ଜବ୍, ଆପଣଙ୍କର ବେଶୀ ପ୍ରେସର ନାହିଁ, ଠିକ ଅଛି। ଆଉ ତ ସେଇ ଦୃଷ୍ଟିକୋଣରୁ ଯେଉଁମାନେ ତାମାନେ ଅଫିସ ଜବ୍ ତାମାନେ ପ୍ରିଫର କରୁଛନ୍ତି ସେମାନେ ଏହାକୁ ଦେଇପାରିବେ, ପ୍ରିଫରେନ୍ସ ଦେଇପାରିବେ, ଠିକ ଅଛି। ଦେନ୍ ବାକି ରହିଲା ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ଆଉ SSFIO ମାନେ ଆମର ଯୋଉ ସ୍ମଲ ସେଭିଂସ ଆଣ୍ଡ ଫାଇନାନ୍ସିଆଲ ଇନକ୍ଲୁଜନ ଅଫିସର, ଠିକ ଅଛି, ଏଇଟାକୁ ଉପରେ ଦେବେ, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସରକୁ ଆପଣ ତଳେ ଦେଇପାରନ୍ତି, ଏଇଟା ରାଣ୍ଡମଲି ଆପଣ ଯାହା ବି ଦେଇପାରନ୍ତି, ଠିକ ଅଛି। ଦୁଇଟାରେ ତାମାନେ ଫିଲ୍ଡ ୱାର୍କ ଟିକେ ଇନଭଲ୍ଭ ଅଛି, ଆପଣ ନିଜ ଚଏସ୍ ହିସାବରେ ଦେଇପାରନ୍ତି ଏଇଟା, ବୁଝିହେଲା। ତ ଇଏ ହେଲା ପ୍ରିଫରେନ୍ସ ଲିଷ୍ଟ ଫ୍ରେଣ୍ଡସ, ଆଶା କରୁଛି ଆପଣମାନଙ୍କୁ ତାମାନେ ଏଇଟା ହେଲ୍ପ କରିବ ନିଜ ଜବ୍ ଡିସାଇଡ୍ କରିବା ପାଇଁ, ମୁଁ ସବୁ ଜିନିଷ ପ୍ରାୟ ବତେଇ ଦେଇଛି, ତଥାପି ଯଦି ଡାଉଟ୍ ଅଛି ମୁଁ ଇଣ୍ଡିଭିଜୁଆଲ ଭିଡ଼ିଓ ଯୋଉ ବନେଇବି ସବୁ ପୋଷ୍ଟ ପାଇଁ, ଆପଣ ସେଇ ଭିଡ଼ିଓ ଦେଖିବେ, ଆପଣଙ୍କର ଡାଉଟ୍ଟା କ୍ଲିୟର ହେଇଯିବ, ବୁଝିହେଲା। ଓକେ, ଦେନ୍ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯୋଉ ଗ୍ରୁପ୍ ସି ପୋଷ୍ଟ ସବୁ ରହିଲା, ଗ୍ରୁପ୍ ସି ପୋଷ୍ଟ ସବୁ ରହିଲା ସେଇଥିରେ ତାମାନେ ଆପଣ ଦେଖନ୍ତୁ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ଯୋଉ ଅଛି, ଜୁନିୟର ଆସିଷ୍ଟାଣ୍ଟ ଏଚ୍ଓଡି ବାଲା ଯୋଉ ଅଛି ହେଡ୍ସ ଅଫ୍ ଡିପାର୍ଟମେଣ୍ଟ, ସେଇଟାକୁ ଉପରେ ପ୍ରିଫରେନ୍ସ ଦେବେ, ବାକି ସବୁ ପୋଷ୍ଟକୁ ତଳେ ପ୍ରିଫରେନ୍ସ ଦେବେ, ଠିକ ଅଛି। ଓକେ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଯୋଉ କହୁଥିଲି ଅଡିଟର ବାବଦରେ, ଅଡିଟରର ଗୋଟେ ଡିମେରିଟ୍ ବି ଅଛି, ଅଡିଟର ପୋଷ୍ଟ ତାମାନେ ଆଗରେ ଦେବାର ଡିମେରିଟ୍ ବି ଅଛି ଯୋଉ ମୁଁ କହୁଥିଲି, ସେଇଟା ହେଲେ ଦେଖନ୍ତୁ ଅଡିଟରରେ ନା ଆପଣ ନେକ୍ସଟ ଯାହା ବି ପ୍ରମୋସନ ଦରକାର ଆପଣଙ୍କୁ ସବୁବେଳେ ଆପଣଙ୍କୁ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେବାକୁ ହିଁ ପଡ଼ିବ, ୱିଦାଉଟ୍ କ୍ଲିୟରିଂ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଆପଣଙ୍କର ନେକ୍ସଟ ପ୍ରମୋସନ ହବ ହିଁ ନାହିଁ, ଗୋଟିଏ ବି ପ୍ରମୋସନ ହବନି, ବୁଝିପାରିଲେ। ତ ଆପଣଙ୍କୁ ସେଇ ଦୃଷ୍ଟିକୋଣରୁ ଦେଖନ୍ତୁ, ଯଦି ପ୍ରମୋସନ ପାଇଁ ଆପଣ ବହୁତ ମେହନତ କରିବାକୁ ପଡ଼ିବ ଅଡିଟରରେ, ଏକ ତ ୱାର୍କ ପ୍ରେସର ଅଛି, ଦେନ୍ ସେଥିରେ ତାମାନେ ନେକ୍ସଟ ପ୍ରମୋସନ ପାଇଁ ବି ଆପଣଙ୍କୁ ଟିକେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଲେ ହିଁ ଆପଣ କ୍ୱାଲିଫାଏ କଲେ ହିଁ ଆପଣ ତାମାନେ ନେକ୍ସଟ ପ୍ରମୋସନ ପାଇପାରିବେ। ଓକେ, ଆଉ ଗୋଟେ ଜିନିଷ ହେଲା ଦେଖନ୍ତୁ, କିଛିଟା ପୋଷ୍ଟ ଆପଣ ଜାଣିଛନ୍ତି କି ସ୍କିଲ ଟେଷ୍ଟ ଆଉ ଇଏ ଅଛି, କିଛି ପିଲା ତାମାନେ କମ୍ପ୍ୟୁଟରରେ ତାମାନେ ଟିକେ ୱିକ୍, ଓକେ, ତ ସେମାନେ ଚାହାନ୍ତି କମ୍ପ୍ୟୁଟର ୟୁଜ୍ ନ ହେଲା ବାଲା ଜବ୍ ତାଙ୍କୁ ତାମାନେ ଦରକାର, ତ ସେ ଦେଖନ୍ତୁ କେଉଁ କେଉଁ ପୋଷ୍ଟରେ ତାମାନେ ଅଡିଟରରେ ସ୍କିଲ ଟେଷ୍ଟ ଦେବାକୁ ପଡ଼ିବ, କମ୍ପ୍ୟୁଟର ସ୍କିଲ ଟେଷ୍ଟ, ଇନ୍ସପେକ୍ଟର ଅଫ୍ ସପ୍ଲାଏସ୍ରେ ଦେବାକୁ ପଡ଼ିବ, ଆଉ ସବୁ ଜୁନିୟର କ୍ଲାର୍କ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଦେବାକୁ ପଡ଼ିବ, ବୁଝିହେଲା। ତ ଯେଉଁମାନଙ୍କର ସ୍କିଲ ଟେଷ୍ଟ ଟିକେ ୱିକ୍ ଅଛି, ସ୍କିଲ କମ୍ପ୍ୟୁଟର ସ୍କିଲ ଟିକେ ୱିକ୍ ଅଛି, ଦେଖନ୍ତୁ ପ୍ରିପାରେସନ କରିହେବ ୟାର, କିଛି କଥା ନାହିଁ, ବଟ୍ ଯଦି ଆପଣ ସେଥିରେ ପ୍ରିପାରେସନରେ ବେଶୀ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ଆପଣ ବାକି ଜିନିଷରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ତିନିଟାକୁ ତଳେ ଆପଣ ଦେଇପାରନ୍ତି। ଓକେ, ମ୍ୟାଥମେଟିକ୍ସ ଟେଷ୍ଟ ଅଛି ଅଡିଟର ପାଇଁ, ତ ଆପଣଙ୍କୁ ତାମାନେ ମେନ୍ସ ଏକ୍ସାମ୍ ପାଇଁ ଏକ୍ସଟ୍ରା ଗୋଟେ ଜିନିଷଟେ ପଢିବାକୁ ପଡିବ, ଯୋଉଟାକି ହେଲା ଆମର ମ୍ୟାଥମେଟିକ୍ସ। ଆଉ ଅଡିଟରରେ ଦେଖନ୍ତୁ ଆପଣ ବାକି ସବୁ ପୋଷ୍ଟ ପାଇଁ ଖାଲି ମେନ୍ ଏକ୍ସାମ୍ ଦେବେ, ତ ମେନ୍ ଏକ୍ସାମ୍ରେ ଆପଣଙ୍କର ଯାହା ଅଛି ତା ହିସାବରେ ଆପଣଙ୍କର ସିଲେକ୍ସନ ହବ, ବଟ୍ ଅଡିଟର ପାଇଁ ମ୍ୟାଥ୍ସ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଦେବାକୁ ପଡିବ। ଦେନ୍ ଏଇ ତିନିଟା ପୋଷ୍ଟ ପାଇଁ ଆପଣଙ୍କୁ ସ୍କିଲ ଟେଷ୍ଟ ବି ଦେବାକୁ ପଡିବ, ଠିକ ଅଛି,
ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ଅଡିଟର ପାଇଁ ସବୁଠୁ ବେଶୀ ପାଲା ହଉଛି। ଅଡିଟର ପାଇଁ ତାମାନେ ମ୍ୟାଥ୍ସ ଟେଷ୍ଟ ବି ଦେବେ, ଆପଣ ସ୍କିଲ୍ ଟେଷ୍ଟ ବି ଦେବେ, ବୁଝିପାରିଲେ? ଆଉ ସେଇଟା କ୍ୱାଲିଫାଏ ହେଲେ ଯେ ଆପଣ ଅଡିଟର ହେଇପାରିବେ, ବୁଝିହେଲା? ତ ଏଇସବୁ ଜିନିଷ ବି ଆପଣ କନସିଡର କରିବେ ଯେତେବେଳେ ଆପଣ ଅଡିଟରକୁ ଆଗରେ ଦେଉଥିବେ, ବୁଝିହେଲା? ଅଦରୱାଇଜ ଯୋଉ ଲିଷ୍ଟ ମୁଁ ଦେଇଛି ତା ହିସାବରେ ଆପଣ ସେଇଟା ପ୍ରିଫର କରିପାରନ୍ତି। ସବୁଠୁ ଫାଷ୍ଟ ଆକ୍ଟୋ, ଦେନ୍ ଅଡିଟର, ଦେନ୍ ଆଉ ଥରେ ମୁଁ କହିଦେଉଛି ଦେଖନ୍ତୁ, ଥାର୍ଡରେ ଆପଣ ଇନ୍ସପେକ୍ଟର ଅଫ୍ ସପ୍ଲାଏସ୍, ଫୋର୍ଥରେ ଜିପିଇଓ, ତାପରେ ଇନ୍ସପେକ୍ଟର ଅଫ୍ କୋପରେଟିଭ ସୋସାଇଟିଜ୍, ଦେନ୍ ଆପଣ ଜେଇଓ, ଜେସିଇଓ। ଜେଇଓ ମାନେ ଆମର ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର, ଜୁନିୟର କରେକ୍ସନାଲ ଅଫିସର, ଦେନ୍ ଆମର ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର, ନହେଲେ SSFIO। ଏଇଟା ଆପଣ ରାଣ୍ଡମଲି ଏଇ ତିନି ଚାରିଟା ନିଜ ହିସାବରେ ଦେଇପାରିବେ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଗ୍ରୁପ୍ ବି ପୋଷ୍ଟ ଦେଲା ପରେ ହିଁ ଆପଣ ଗ୍ରୁପ୍ ସି ପୋଷ୍ଟ ଦେବେ। ଗ୍ରୁପ୍ ସି ପୋଷ୍ଟରେ ଜୁନିୟର ଆସିଷ୍ଟାଣ୍ଟ ଆମର ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ସେଇଟା ଆଗରେ ଦେବେ। ଓକେ, ଆଶା କରୁଛି ପୋଷ୍ଟ ପ୍ରିଫରେନ୍ସ ରିଲେଟେଡ୍ ଯାହା ବି ଆପଣଙ୍କ ଡାଉଟ୍ ଥିଲା ସେଇଟା କ୍ଲିୟର ହେଇଯାଇଥିବ। ଯଦି ତଥାପି ଡାଉଟ୍ ଅଛି ତଳେ କମେଣ୍ଟ ବକ୍ସରେ ଆପଣ ଲେଖି ଦିଅନ୍ତୁ। ଓକେ, ଯାହା ବି ତାମାନେ ଭିଡ଼ିଓରେ ତ୍ରୁଟି ଅଛି, ଯାହା ବି ଆପଣଙ୍କର ଫିଡ଼ବ୍ୟାକ୍ ଅଛି, ଆପଣ ତଳେ ଲେଖି ଦିଅନ୍ତୁ। ମୁଁ ଚେଷ୍ଟା କରିବି ତାମାନେ ନେକ୍ସଟ ଭିଡ଼ିଓରେ ସେସବୁ ଜିନିଷ ନ କରିବା ପାଇଁ। ଓକେ, ଯାହା ବି ଡାଉଟ୍ ଅଛି ମୁଁ ଚେଷ୍ଟା କରିବି ସବୁ ଡାଉଟ୍ ଆପଣଙ୍କର ତାମାନେ କ୍ଲିୟର କରିବା ପାଇଁ। ତ ଆପଣ କମେଣ୍ଟ ବକ୍ସ ଜରୁର ୟୁଜ୍ କରନ୍ତୁ, ସେଇଠି ଯାହା ବି ତାମାନେ ଡାଉଟ୍ ଅଛି ଲେଖି ଦିଅନ୍ତୁ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ମୁଁ ତଳେ ଦେଇଦେଇଛି, ସେଇଠୁ ଆପଣ ଆମର CGL ପାଇଁ ସ୍ପେଶିଆଲ ଟେଲିଗ୍ରାମ ଚ୍ୟାନେଲ ଯୋଉ ଆମେ ବନେଇଛୁ ସେଇଟା ଆପଣ ଜଏନ୍ କରିପାରିବେ, ଆଉ ପ୍ରିପାରେସନ ରିଲେଟେଡ୍ ଡିସ୍କସନରେ ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।